आस्ते आस्ते चल गई आस धरिक आसू ओहो धरिकी आसवाक पड़ो कि तुम्हें धरिकी आस ना ना सी कौन चलिक आसो पाहाचर ना कौन भाव एटा उठी पारे ना हाँ मला कौन भावुचु कि तू कौन भावुचु बाड़ी धरे देली मु आस आस तुम्हें चलिक आस चलो कबाड़ देबू जेजापड़ा नाली चा कौन पीछ कि कौन करें नाली चाटा पिए भल लगे केतटा बेले उठिल पाउडर जो दिन नाली पाउडर गुड़ा केतବେଳେ उठिल केतବେଳେ उठिल ମୁଁ ଉଠିଲି 5ଟାରେ 5ଟାରେ 5ଟା ବେଳୁ ଉଠିକିରି ଦେଉଳିଆ ଟିକେ ଗଲି ତାପରେ ଏଠି ବସି ଖବର କାଗଜ ପଢ଼ୁଥିଲି ରାଗ ହେଉଛି ଆଉ ସକାଳୁ ଉଠି ଦେଉଳ ପାଖରୁ ଆସିଲଣି ଦେଉଳ ପାଖ କୁଆଡ଼େ ଯାଇଥିଲ ଜୁହାର ତାପରେ ଉଠି ବିଛଣା ପତ୍ର ଉଠେଇକି ବସିକି ଚା ଖାଉଛି ଜେଜେ ତମକୁ ଏଜ୍ କେତେ ହେଲାଣି ମୋର ଆସି 42 ପରିଗଲାଣି 42 ପରିଗଲା ନା 100 ପୁରୀ ପାଇଲେନି କଣ ଜେଜେବାପା ଗାଈ ଅଡଉଛ ଗାଈ ଖେଚୁଛ ନା କଣ लाइन तो नहीं लाइन तो नहीं है जी लाइन नहीं चल गुरुवार को नाम ओम नमो शिवाय शिवाय नमो ओम त्र्यंबक जामहे सुगंधि पुष्टिवर्धनम गुरुवार को नाम ओम नमो शिवाय शिवाय नमो त्र्यंबक जामहे सुगंधि पुष्टिवर्धनम गुरुवार को नाम ओम नमो शिवाय शिवाय नमो त्र्यंबक जामहे सुगंधि पुष्टिवर्धनम गुरुवार को नाम ओम नमो शिवाय शिवाय नमो त्र्यंबक जामहे सुगंधि पुष्टिवर्धनम गुरुवार को नाम ओम नमो शिवाय ओम नमो पूजा सर्टिफिकेट हाँ ठाकुर पूजा सारी घर ठाकुर छे बापा
ଆମ ଘର ଦେବୀ ଘରେ କେବଳ ରହିଛି ଚାବି ଏଠି ଗୋପାଳଙ୍କର କିନ୍ତୁ ସିଏ ସେଠି ପଳେଇ ଆଇଲେ ଓହୋ କାହିଁକି ଯୋଉ ପଛରେ ଯୋଉ ପିତ୍ତଳ ମୂର୍ତ୍ତି ସେ ଦେଲା ବାବାଜୀ ସେ ପିତ୍ତଳ ମୂର୍ତ୍ତି ସେଠି ରଖିଲେ ଓହୋ ଯୋଉ ଦି ମୂର୍ତ୍ତି ଏକାଠି ହେବେ ତାଙ୍କୁ ଗୋଟେ ଛୋଟିଆ ମଣ୍ଡପ ଦବେଇ କରିଦେଇକିରି ରଖିଥିଲେ ଓହୋ ସେ ଠାକୁର ଆମର ଆମ ଘର ଖାଲି ସେ କଦଳୀ ଓଳି ଥାଏ ସମସ୍ତେ କହନ୍ତି ନହେଲେ ପଥର ଦି ଖଣ୍ଡ ଥାଇକି ଦେଖୁନ ସେ ପଥର ଗୁଡ଼ା ପୂଜା କରୁଥିବେ ଗାଁରେ ଓହୋ ओम मध्ये सदाब्दी मनोवर्तन्ते सिंहासनो परिवृता परिवृतो पीताम्बर कनकभूषणं देवीं भजामि धृतमुद्भवज्वा विवाहक्रमादाय करेण्येति वामेन सुतं प्रपन्ति कदा विकासतं पितम्बराध्याङ्गे गुणं नमामि ओम गम्भीरता मगरमाता स्वर्णकांतपुरा चतुर्भुजा समराखिन्द सिंहस्ताभरणं ओम ध्यायि हम सत्वकारि सिंह ओम ओम जगज्जन्मा कृपामयि अपराध क्षमा करवा मध्य सदाभिमन सिंहासन परिता पीताम्बर देवी भजामि ध्याय ओम तुम्हें सहा प्रभु ऐका मन पडलं जय मा महाविद्या महाराष्ट्र ଏଇ ଠାକୁରାଣୀ ତାହେଲେ ଆମ ଘରର ଏଇ ଠାକୁରାଣୀ ମା ହେଲେ ଆମ ପରିବାରର ଆମ ପୂର୍ବପୁରୁଷ ମାନଙ୍କର ପଥର କରିକିରି ହାତ ଛଡ଼ା ଆଉ ମଣିଷ ବି ଯାଇପାରିବେ ଓହୋ ଯେତେବେଳେ ୟାକୁ ୟା କରିବା ପାଇଁ ଇଚ୍ଛାଟା କହିଲି 10,000 ଟଙ୍କା ରଖିଥ ଆସିଲେ 10,000 ଟଙ୍କା ରଖିଲେ ସେଟା ମଧୁଗୁଣ ବସେଇ ଉଠେଇ ବର୍ଷା ଦିନ ପରେ ଯାଇକି ଇଟା ଯାଇକି ଗହିରା ପାଖରୁ ଦେଖିଲା କହିଲେ ଗୋଟେ ବାଟି ଅଛି ଦିଅ ମତେ ଟଙ୍କା ଦିଅ ମାନେ ଆଇଲା ତ ତାନେ ସେ ଯେଉଁ ବୁଝୁନି ସେ ଯେଉଁ ମିସ୍ତ୍ରୀ ଆସିଥିଲା ଇଏ କାମ କରିବା ପାଇଁ ଦୟା କରିବ ମୁଁ ଦେଉଳ କରି ଆସିବି ଯେହେତୁ କହରରେ ତେଣି ହବ ଦେଖା ତାକୁ ସେଇଟା ସେ ଚଲେଇଲା ତାପରେ ଆମେ କରି ଏମିତି ତାଜା କରି ଏମିତି କରିଦେ ନୀଲକୋକି କହୁଥିଲେ ବାବାଜୀ ପିଉସା ଆଇଡିଆ ଦେଲେ ହଁ ସେମିତି ଯାହା ସେମିତି କରିଦେଇକି ତ କରିଦେବା ଏଇ ଯେଉଁ ବାଘ ସବୁ ଆର ଦେଉଳର ପୁରୁଣା ଦେଉଳର ଥିଲା ତାକୁ ନେଇକି ଗଲୁ ଠାକୁରାଣୀ ରହିଲେ ସେଠି କେତେ ଦିନ ସେ ଦେଉଳରେ ଓହୋ ଆଉ ତାପରେ ପ୍ରତିଷ୍ଠା କରାହେଲା ବାସୁରିଆ ସବୁ ଆସିଥିଲେ ପ୍ରତିଷ୍ଠା କରି ଖାଇବା ସବୁ କରିକି ପ୍ରତିଷ୍ଠା କରିଦେଲେ ଆଉ ଘର ଠାକୁର ପୂଜା କରିସାରିଲାଣି ଘର ଠାକୁର ଘର ଛାଡ଼ିକି
ମା ଅଣ୍ଟା ଧରି ଦଉଛି ନାଇଁ କି? ଏଇ ଖଣ୍ଡା ଖାଲି କଷ୍ଟ ମୋତେ ଉଠିବା ପାଇଁ। ଧୀରେ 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 ଚାଲ। ଦେଉନାହାନ୍ତି ମନ ତ ଲାଗୁନି। ହୁଁ। ଯାହା ଯଦି ଗୋଡ଼ ଚାଲିଥିବ ଚାଲିଥିବ ପଡ଼ି ରହିଲେ ଯାଇକି କୁହ। ଆଉ ଠାକୁର ତ କହୁଛନ୍ତି ତୁ ପଢ଼େଇବୁନି କାହିଁ ଆଜ୍ଞା ମୁଁ କହିଲି ଆମ ବାବୁ ବି ହଁ ସେ କହିବା ପାଇଁ ଖାଇବାକୁ ଯିବାନି ଗ ତମ ସେଦିନ ଆସ। वंदे विष्णु गोविंद ओम नारायणाय ओम नारायणाय ओम वेंकटाय राम कृष्ण भाई दुर्गा जय ओम सर्वमंगल मंगल ओम पढ़ा ପିଲା କ'ଣ କରିବ? विष्णु सहस्र नाम पढ़ा। ଆଚ୍ଛା।